ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। Welcome back to my channel. ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେ କିଚେନ୍ ଡିପାର୍ଟମେଣ୍ଟର ଡ୍ୟୁଟି ଥାଏ ମୋ ହଜବେଣ୍ଡଙ୍କର। ସେଇ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ସେ କ'ଣ ତିଆରି କରୁଛନ୍ତି ଆଜି କିଚେନ୍ରେ। ଆଉ ଯିଏ ମୋ ଚ୍ୟାନେଲ୍କୁ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଚାଲନ୍ତୁ, ଆଜି ବନେଇବା ବିରିୟାନୀ। ମୁଁ ତେଲଟା ଗରମ କରିଛି। ଆଗରୁ କାଟିକି ପିଆଜ ରଖିଥିଲି, ସେଥିରେ ପିଆଜ କଟା ପକାଇଦେବା। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେମିତିକି ଦେଖନ୍ତୁ, ମୁଁ ଭାଜୁଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜି ଚାଲିବେ। ପିଆଜଟା ନାଲି, ଟିକେ ନାଲି ହେଇ ଆସିଲେ, ଗୋଲ୍ଡେନ୍ ବ୍ରାଉନ୍, ଆପଣ ସେ ପର୍ଯ୍ୟନ୍ତ ଭାଜିବେ। ମୁଁ ଦେଖନ୍ତୁ, ଚାରିଟା ଅଣ୍ଡା ବି ସିଝେଇ ଦେଇଛି। ତା ସାଙ୍ଗରେ କିଛି ଆଳୁ ବି ଭାଜୁଛି ଆଉ ଗୋଟେ ଚୁଲାରେ, ଯେଉଁଟା ଆମେ ବିରିୟାନୀରେ ଦେବା ଦମ୍ ଦେଲା ବେଳକୁ। ଆପଣ ବିରିୟାନୀରେ ଉପରେ ଦେବା ପାଇଁ କିଛି ପିଆଜ ମୁଁ ରାଉଣ୍ଡ କରିକି କାଟିଛି, ଯେଉଁଟାକି ପିଆଜ ଆମେ ବିରିୟାନୀ ଉପରେ ଦେବା। ତା ସାଙ୍ଗରେ ଆଉ ଗୋଟେ ଚୁଲାରେ ମୁଁ ଭାତ ବି ବସେଇ ଦେଇଛି। ଭାତଟା ଆପଣ ବିରିୟାନୀ ଚାଉଳ ନେବେ ଆଣ୍ଡ ତାକୁ ଟିକେ କମ୍ ଇଏ କରିବେ। ଦେଖନ୍ତୁ, ମୁଁ ଭାତଟା ଗାଳିଛି। ଭାତଟା ଟିକେ କମ୍ ହେଇଥିବ, ଆପଣ ଅଧା ସିଝା ହେଲା ବେଳେ କାଢ଼ିଦେବେ, ଓହ୍ଲେଇ ଦେବେ। ମୁଁ ଚିକେନଟା ମ୍ୟାରିନେଟ୍ କରି ରଖିଛି। ଦହି, ଦେନ୍ କିଛି ଗରମ ମସଲା ଆଣ୍ଡ ବିରିୟାନୀ ମସଲା ଦେଇକି ମୁଁ ମ୍ୟାରିନେଟ୍ କରି ରଖିଛି। ଏବେ ମୁଁ ପିଆଜଟା ହେଇ ଆସିଲାଣି ମସଲା, ଏବେ ମୁଁ ଚିକେନଟା ଦେଇଦେବି ତା ଦେହରେ। ଚିକେନଟା ମ୍ୟାରିନେଟ୍ ଚିକେନଟା ଦେଲା ପରେ ମୁଁ ତାକୁ ଗୋଳେଇ ଦେଉଛି, ତାକୁ ଭଲକି ଗୋଳେଇ ଦେବି। ଆପଣ ଦେଖନ୍ତୁ, ମ୍ୟାରିନେଟ୍ ଚିକେନଟା ଦେଲା ପରେ ମୁଁ ତାକୁ ଗୋଳଉଛି। ଆପଣଙ୍କୁ କମ୍ ଆଞ୍ଚରେ ଏଇଟା କିଛି ସମୟ ସିଝିବାକୁ ପଡ଼ିବ। ଆପଣ ଗୋଳେଇ ଚାଲିବେ। ଦେନ୍ ଚିକେନଟା ଟିକେ ହେଇ ଆସିଲା ବେଳକୁ ଆପଣ ଲୁଣ ସ୍ୱାଦ ଅନୁସାରେ ଯାହା ଦେବା କଥା ଦେବେ। ଦେନ୍ ଲିଡ଼୍ଟା ଦେଇଦେଲି, ଟିକେ ଗରମ ହେବ। ତା ସାଙ୍ଗରେ ମୁଁ ଆଉ ଗୋଟେ ଚୁଲାରେ ଟିକେ ଖାଡ଼ା ମସଲା, ଗରମ ମସଲା, ଡାଲଚିନି, ଗୁଜୁରାତି ତାକୁ ଭାଜୁଛି। ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ନେଇକି ଗୁଣ୍ଡ କରିଦେବି ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରରେ ସେ ଡାଲଚିନି ଆଣ୍ଡ ଗୁଜୁରାତି ତାକୁ ଗୁଣ୍ଡ କଲା ପରେ ଏବେ ଆମେ ବସିବା। ଆମର ସବୁ ରେଡ଼ି। ଗୋଟେ ମୁଁ ଦେଖ, ମୁଁ ଗୋଟେ ଟିକେ ଘିଅ ଦେଉଛି ବାସ୍ନା ପାଇଁ। ତା ସାଙ୍ଗରେ ଫାର୍ଷ୍ଟ ଲେୟାରରେ ମୁଁ ଟିକେ ଭାତ ଦେବି। ଫାର୍ଷ୍ଟ ଲେୟାରରେ ଭାତ ଦେଲା ପରେ ଦେନ୍ ମୁଁ ଚିକେନ୍ ଦେବି। ଆପଣ ବଡ଼ ପିସ୍ ଗୁଡ଼ା, ମାଂସ ପିସ୍ ସେଗୁଡ଼ା ତଳେ ଦେଇପାରନ୍ତି। ଆପଣ ଆଳୁ, କାରଣ ଆପଣଙ୍କର ତ କମ୍ ସିଝିଥିବ, ଯଦି ଟିକେ ତଳେ ଦେଲେ ଶୀଘ୍ର ସିଝିବ। ଲେଗ୍ ପିସ୍ ଗୁଡ଼ା ଶୀଘ୍ର ସିଝିଯାଏ, ସେଇଟା ଟିକେ ପରେ ଦେଲେ ଚଳିବ। ଆପଣ ଏବେ ଆଳୁ ଦେଇଦିଅନ୍ତୁ। ଆଳୁ ଗୁଡ଼ା ତଳେ ଦେବାକୁ ପଡ଼ିବ, କାରଣ ଏଇଟା ଆଳୁ ଅଧା ସିଝା ହେଇକି ଅଛି ଭାଜିଲା ବେଳେ, ସେଇଟା ସିଝା ହେବ। ଆଳୁ ଦେଲା ପରେ ମୁଁ ଯେଉଁ ପିଆଜ ଭାଜିକି ରଖିଥିଲି, ତାକୁ ଟିକେ ଦେଉଛି। ଦେନ୍ ମୁଁ ବିରିୟାନୀ ମସଲା, ତାକୁ ଯେଉଁ ମସଲା ଇଏ କରିଥିଲି, ବିରିୟାନୀ ମସଲା ଟିକେ ଦେଉଛି। ଏବେ ଆପଣ ଏ ଯେଉଁ ଅଧା ଭାତ ଆଉ ଦେଇଦେବେ ତା ଦେହରେ। ଭାତ ଦେଲା ପରେ ଯେତିକି ଚିକେନ୍ ବଳିକି ଅଛି, ସେଇଟା ଚିକେନଟା ପୁରାଟା ଦେଇଦେବେ। ଚିକେନଟା ପୁରାଟା ଦେଲା ପରେ ପୁଣି ଟିକେ ବିରିୟାନୀ ମସଲା ଦେଇଦେବେ। ଏବେ ଆପଣ ତା ଦେହରେ ପୁଣି ପିଆଜ ଯେଉଁ କଟା ହେଇକି ଥିଲା, ସେଇଟା ଦେବେ। ପିଆଜ କଟାଟା ଦେଇସାରିଲା ପରେ ଆପଣ ତା ଦେହରେ ଭାତ ଯାଉ ଯାହା ଅଛି ଫାଇନାଲ୍, ସେଇଟା ଦେଇଦେବେ। ଏବେ ଯେଉଁ ଅଣ୍ଡା ସିଝେଇଥିଲି, ସେ ଅଣ୍ଡା ଦେଇଦେଉଛି ତାର ଉପରେ। ଅଣ୍ଡା ଦେଲା ପରେ ଯେତିକି ପିଆଜ ବଳିକି ଅଛି, ସେ ପିଆଜଟା ମୁଁ ଦେଉଛି। ପିଆଜଟା ଦେଇଦେବେ ଆପଣ। ଦେଖନ୍ତୁ, ମୁଁ ଯେମିତି ପିଆଜଟା ଦେଉଛି। ତାରପରେ ପିଆଜଟା ପୁରାଟା ଦେଲା ପରେ ମୁଁ ଯେଉଁ ଟିକେ ଥଣ୍ଡା କ୍ଷୀର ଆପଣ ନେଇଯିବେ ଗୋଟେ କପ୍ରେ। ସେ କପ୍ ଯେଉଁ ଗରମ ମସଲାଟା ବାଟିକି ରଖିଥିଲି, ସେ କ୍ଷୀର ଟିକେ ଗୋଳେଇ ଦେବେ। କ୍ଷୀରଟା ଦେଲେ ଗୋଟେ ତାର ବାସ୍ନା ଆସିବ। ସେଇ ଗରମ କ୍ଷୀରର ଗୋଳେଇ ଦେବେ ତାକୁ ଆପଣ ଭଲ କରିକି। ଗୋଳେଇ ଦେଲା ପରେ ଆପଣ ଯେଉଁ ତାକୁ ଦେଇଦେବେ ବିରିୟାନୀ ଉପରେ। ବିରିୟାନୀ ଉପରେ ଦେଲା ପରେ ଆମେ ଏବେ ତା ବାସ୍ନା ପାଇଁ ଆଉ ଟିକେ ଘିଅ ଦେଇଦେବା। ଯଦି ଚାହାନ୍ତି ଆପଣ ଘିଅ ଦେଇପାରିବେ। ଘିଅ ଦେଲେ ଭଲ ବାସ୍ନା ଆସିବ। ଦେଶୀ ଘିଅ ହେଲେ ଆହୁରି ଭଲ। ଏବେ ମୁଁ ତାୱାଟା ବସେଇବି। ତାୱାଟା ବସୁଛି ଏଇଥିପାଇଁ, ଡାଇରେକ୍ଟଟା ବସେଇଲେ ଗ୍ୟାସ୍ରେ ନା ଜଳିଯିବ ତଳଟା। ତା ଉପରେ ଆଣିକି ସେ ହାଣ୍ଡିଟାକୁ ବସେଇଦେବି। ଏବେ ମୁଁ ତାକୁ ଆଲୁମିନିୟମ୍ ଫଏଲ୍ରେ ଭଲ କରି କଭର୍ କରିଦେବି। ଆଲୁମିନିୟମ୍ ଫଏଲ୍ କଭର୍ କଲେ ବାମ୍ଫଟା ତାର ଦମ୍ଟା ରହିବ, ବାମ୍ଫଟା ଆଉ ବାହାରକୁ ବାହାରିବନି। ଏବେ ଆପଣ ଦେଖନ୍ତୁ, ମୁଁ ଭଲକି କରିଦେଇଛି। ଏବେ ତାର ଲିଡ଼୍ଟା ଦେଇଦେବି। ଆପଣ ଗାଁରେ ଆପଣ ସେଇଟା ତା ଉପରେ କିଛି ବି ଓଜନିଆ ଜିନିଷ, ପଥର ରଖିପାରିବେ, ଇଏ ରଖିପାରିବେ। ବଟ୍ ମୋ ପାଖରେ ଗୋଟେ ପ୍ରେସର୍ କୁକର୍ ଅଛି, ତାରେ ମୁଁ ପାଣି ପୁରେଇକି ତା ଉପରେ ରଖିଦେଲି ଯେ ଟାଇଟ୍ ନେବା ପାଇଁ। ଏମିତି ଦେଖନ୍ତୁ, କୁଇକଲି ସାଲାଡ଼ ବନେଇବି। କାକୁଡ଼ି ଟିକେ କାଟିଦେବା, ତା ସାଙ୍ଗରେ ପିଆଜ, ଦେନ୍ ମୁଁ ଗାଜର ଟିକେ କାଟିବା, ଦେନ୍ ଲଙ୍କା, ଦେନ୍ ତାକୁ ନେଇକି ମୁଁ ଟିକେ ଦହି ଦେଇକି ଗୋଳଉଛି। ଗୋଳେଇ ଦେବା। ଗୋଳେଇଲା ପରେ ଆପଣ ଦେଖନ୍ତୁ, ମୁଁ ଟିକେ ଗୋଲମରିଚ ପାଉଡ଼ର ଦେଉଛି। ଆଉ ଟିକେ ଟିକେ ଚିନି ଦେଲେ ତା'ର ଟେଷ୍ଟଟା ଭଲ ଆସିବ। ଟିକେ ଚିନି ଦେଉଛି ମୁଁ। ଚିନି ଦେବା ପରେ ଆପଣ ଏଇଟା ଗୋଳେଇ ଦେଇକି ଆପଣ ଏଇଟା ଫ୍ରିଜରେ ରଖିଦେବେ। ବିରିୟାନୀ ଦମ୍ ଚାଲିଛି, ଆପଣ ଏଇଟା ଫ୍ରିଜରେ ରଖିଦେଇ, ହଁ, ଲୁଣ ଟିକେ ଦେଇଦିଅନ୍ତୁ ତା ଦେହରେ। ଲୁଣ ଦେବା ପରେ ଆପଣ ଏଇଟା ଭଲକି ଗୋଳେଇ ଦିଅନ୍ତୁ। ଦେନ୍ ଆପଣ ଫ୍ରିଜରେ ଏଇଟା ରଖିଦେବେ ଥଣ୍ଡା ହେବା ପର୍ଯ୍ୟନ୍ତ। ଦେନ୍ ତାରପରେ ଆପଣ ଆକୁ ନେଇ ଏବେ ଦେଖିବେ, ଆପଣ ବିରିୟାନୀଟା ହେଇଯାଇଛି ସମୟ। ଏବେ ବିରିୟାନୀଟା ଖୋଲିଲେ ଆପଣ ଦେଖିବେ, ଦେଖନ୍ତୁ ଆପଣ, କଲର୍ ବି ପଳେଇ ଆସିଛି। ମୁଁ ତାକୁ ଗୋଳାଉଛି, ଭଲ କଲର୍ ପଳେଇ ଆସିଛି ଅଲରେଡ଼ି। ଏବେ ଆମେ ଏଇ ବିରିୟାନୀଟାକୁ ନେଇକି ଗୋଟେ ପ୍ଲେଟ୍ରେ ବାଢ଼ିବା। ଏବେ ଦେଖନ୍ତୁ ମୁଁ ଆକୁ ପ୍ଲେଟ୍ରେ ପରସି ଦେଇଛି, ତା ସାଙ୍ଗରେ ସାଲାଡ଼ଟା ବି ଦେଇଛି। ଏଇଟା ହେଲା ଆଜିର ଲଞ୍ଚ।